अच्छा ज्ञान तू तो किसी समय पर पोखरी डेंगी मरु तू क्या आम सहित कथा पारू अरे हाँ हाँ तेणु तू कहीदे आम तो 11 केते लोक डाकू ନାଇଁ କହୁଥିଲି 200 ବିଟି ନାଇଁ ଏତିକି ହେବେନି 300 ଖଣ୍ଡ ହେଲେ ହବେ ନାଇଁ ଗାଁ ଲୋକଙ୍କୁ ଡାକିଦବା କାହିଁକି ଗାଁ ଲୋକଙ୍କୁ ଡାକିଦବା ସବୁ ମରିବାକୁ ନା ତମେ ମୋ 11 କଥା କଣ କହୁଛ ମତେ କା ମରିବାକୁ ଦଉଛ ଗାଁ ଲୋକଙ୍କୁ ଡାକିଦବା ବୁଝି ଯାଉଛି ଜ୍ଞାନ ଆଜ୍ଞା ରାମ ଭାଇ କହୁନ କଣ ମୁଁ ଶୁଣୁଥିଲି କଣ ମରିବାକୁ ଯାଉଛୁ ତୁ କଣ ପାଇଁ ନାଇଁ କିଏ ତମକୁ କହିଲା କୋଉଠି ବିଶାଳର ଭାଇ କହୁଥିଲେ କଣ ଜ୍ଞାନ ଆଜି ପୋଖରୀ ବୁଡିକି ମରିବାକୁ ଯାଉଛି ହେଇଛି କଣ ନାଇଁ ସେ ମିଛ କଥା ମୁଁ କାଇଁ ମରିବାକୁ ଯିବି ହଁ ହଉ ତୁ ମୋର କିଛି ଟେନସନ ନାହିଁ ମୋ ସ୍ତ୍ରୀକି ମୁଁ ଫୋନ କରିକି ଡାକି ଦେଇଛି ସିଏ ବଢିଆ କାନ୍ଦେ ତୁ ଆରାମସେ ବିନା ଟେନସନରେ ମର ସିଏ ଆସିଲେ କାନ୍ଦିବ ଆଉ କଣ କିଛି ଟେନସନ ନେବାର ନାହିଁ ହଉ ମୋର ସିଆଡେ ଅନେକ କାମ ମୁଁ ଏବେ ଯାଉଛି ଆଉ ଜ୍ଞାନ ମଲେ ଆଉ ମତେ ଟିକେ ଖବର ପହଞ୍ଚେଇ ଦବ କଲ୍ କରିଦବୁ ଫୋନ କରି କହିଦେବୁ ହଉ ଯାଉଛି ମୋ ମରିଆ ଖବର କଣ ତମେ ପେପରରେ ଛାପିଥିଲ ନା ଟିଭିରେ ଆଡ ଦେଇଥିଲ ଆରେ ଆମ ଇଏ ପାଖରେ ସବୁ କୁଆଡେ କେମିତି ଏତେ ଜାଣିଲେ? ପଇସା ଆସିବ? ଆମ ପାଖରେ କୁଆଡେ ଏତେ ପଇସା ଆସିବ ଯେ ଆମେ ପେପରରେ ଛାପିବୁ ଆଉ ସେ କେମିତି ଜାଣିଲେ ଆରେ ମୁଁ ବିଶାଳର ରମେଶ ଭାଇ କହିଦେଇଥିଲି ତମେ ଜାଣିଲ ମତେ ଶାନ୍ତିରେ ମରିବାକୁ ଦବନି ଦିଟା हे प्रभु मो सांग को शांति मार दियो शीघ्र मार दियो हे प्रभु ମୋ ସାଙ୍ଗକୁ ଜଲ୍ଦି ମାରିଦିଅ ଆଉ ଭାଇ ଦେଖିଲୁ ସେଠି ଜ୍ଞାନ ବସୁଛନ୍ତି ଚାଲ ଚାଲ ଯିବା ତାଙ୍କ ପାଖକୁ ଜ୍ଞାନ ବାବୁ ଆମେ ତ ଶୁଣୁଛୁ ତ ମରିବାକୁ ଯାଉଛ ଆଉ ତମ ବାଜା କାମଟା ଆମକୁ ଦିଅ ଆମେ 900 ଟଙ୍କାଟା ନବୁ ଆଉ ଫାଇଲାନି ଭାଇ ମୁଁ ମରିକି ଦେଖୁଛ ମୁଁ ମରିବାକୁ ଯାଉଛି ତମେ ଆସିକି କହୁଛ ତମେ ମରିବାକୁ ଯିବ ବୋଲି 900 ଟଙ୍କା କଣ ଟିକେ ଡିସକାଉଣ୍ଟ ଦିଅ 700 ଟଙ୍କା ଖଣ୍ଡେ କର ସେଇ ଦୁଃଖ ମୁଁ ତ ମରିଯିବି ସେ ଦୁଃଖରେ ଗରିବ କଥା ନିଅ ରଖିଥା ଆମର ଆଡଭାନ୍ସ କିଛିଟା ରଖିଥା ମୋ ବାଜା କାମ ତମେ କରିବ ମୁଁ ତମକୁ ଦେଲି ଆଉ ଆଡଭାନ୍ସ ରଖିଥା କିଛିଟା ଆଚ୍ଛା ତାହେଲେ ଯୋଉ ବାକି ଜିନିଷ ରହିଲା ତମେ ବାବୁ ଦବ ହଉ ଆମେ ତାହେଲେ ଆସିଛୁ ହଉ अरे सांगो ये सब काम सारे तो 30,000 टका लागो 30,000 ଆସିବ କୋଉଠୁ शुणी ए नंदनकानन को गोटे कुंभीर आसी ହଁ ମୁଁ ଏବେ ଶୁଣିଛି सी कौन दिन को 30,000 टंकार मांस खाऊँ ହଁ गोटे काम करिया କହୁନ तोर तो सब ठीक ठाक अच्छी तत्ते बिकिदवा रुआ बंद कर मो धन फोन हेलो धन कौन कौच ये बाल दुखा सही हो आज मोरी सांग मु शुणी मोर माकुड़ दिले सीधा स्वर्ग को जीव ଆରେ ସାଙ୍ଗ ଗଛ ପଡୁ ତ ମାଙ୍କଡ ବୋଇ ଦେଇଠି कोड़ी ହେଇଠି ବା कौ छाड़ मांकड़ बर्षी डाल से टोकी मो बाल परिवार कैंसल चलो ओडिशा रे 4.5 कोटी लोक 1.5 लाख झील पिला आउ यही झील मु मरबी चलो नाई मरवा कैंसल मु आउ गोटे झील को काली पठेबी तुम मत साहाଯ୍य कर ହଁ ହଁ ସାହାଯ୍ୟ କରିବା चलो